ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗ୍କୁ। ଆଜି ଆମର ବିହନ ଉଷା ଚାଲିଛି। ମୁଁ ଆପଣମାନଙ୍କୁ ପ୍ରଥମେ କ୍ଲିଅର୍ କରିଦେଉଛି ମୁଁ କ'ଣ ପାଇଁ ବିହନ କହୁଛି। କାରଣ ମୋର ଜଣେ ଶ୍ୱଶୁରଙ୍କ ନାଁ ପଡ଼ିବ, ସେଥିପାଇଁ ମୁଁ ବିହନ କହେ। ଆପଣମାନେ ତ ଜାଣିଥିବେ, ଆମ ଓଡ଼ିଆ ଘରମାନଙ୍କରେ ବୋହୂମାନେ ଆମ ଘରରେ ଥିବା ଗୁରୁଜନମାନଙ୍କର ନାଁ ନିଅନ୍ତିନି, ସେଥିପାଇଁ ଯେ ଯେପରି ଆର ବାଗରେ ହିଁ କହନ୍ତି। ଏଠି ବୋଉ ବସିକି ଜାଳୁଥିଲେ। ମୁଁ କହିଲି, "ବୋଉ, ତୁମେ ଟିକେ ଉଠିଯାଅ, ମୁଁ ଟିକେ ଜାଳିଦେବି।" ତାପରେ ମୁଁ ଟିକେ ଜାଳିଦେଲି। ଜାଳି ସାରିଲା ପରେ ଗୋଟେ ହାଣ୍ଡି ହେଇଗଲା। ପୁଣି 4ଟା ବେଳକୁ କାମ ଧନ୍ଦା ସାରି ଯେଉଁ ବିହନ ଆମର ପଖଳା ହେଇଥିଲା, ତାକୁ ମୁଁ ଛାଣିକି ହାଣ୍ଡିରେ ଦେଉଛି। ତାପରେ ବୋଉ ତାକୁ ବସିକି ଜାଳିବେ। ଟିକେ ଖରା ଦିନ ହେଇଗଲାଣି ତ, ସେଥିପାଇଁ ବହୁତ କଷ୍ଟ ହେଉଛି ନିଆଁ ପାଖରେ ବସିକି ଜାଳିବାଟା। କିନ୍ତୁ ଆମ ବୋଉ ଯେତେ କଷ୍ଟ ହେଲେ ବି ସେ କିନ୍ତୁ ଜାଳନ୍ତି। ଆଉ ବିହନ ଉଁସେଇକି ସେ ଚାଉଳ ଖାଇଲେ ତା ଟେଷ୍ଟ ଅଲଗା ପ୍ରକାର। ଏବେ ତ ପ୍ରାୟ ଲୋକ ଆଉ କିଣା ଚାଉଳ ଖାଇବାକୁ ଭଲ ପାଉନାହାନ୍ତି। ଏ ଦେଶୀ ଚାଉଳ ହିଁ କିଣିକି ଖାଉଛନ୍ତି ବରଂ, କିନ୍ତୁ ସେ କିଣା ଚାଉଳକୁ ଖାଉନାହାନ୍ତି। ଆଉ ପଖାଳର ବାସ୍ନା ବହୁତ ବଢ଼ିଆ। ଆଉ ଆଗକାଳେ ତ ଲୋକମାନେ ଯେତେ କଷ୍ଟ ହେଲେ ବି ଗାଁ ଗହଳିରେ ସମସ୍ତେ ଏମିତି ବିହନ ଉଁସେଇକି ହିଁ ଚାଉଳ ଖାଉଥିଲେ, ଢିଙ୍କିରେ କୁଟିକି ଖାଉଥିଲେ। କିନ୍ତୁ ଏବେ ଆମର ଯେତେ ପ୍ରକାର ସୁବିଧା ହେଉଛି, କିନ୍ତୁ ସେତେ ପ୍ରକାର ଆମକୁ ରୋଗ ହେଉଛି। କିନ୍ତୁ ଆମ ମାଆ ମାନେ ଆମକୁ କେତେ କଷ୍ଟ କରୁଥିଲେ। ବୋଉ ବି ସେଇ କଥା କହୁଥିଲେ। କହିଲେ, "ଆମେ ଏମିତି ବହୁତ ବହୁତ ବିହନ ଉଁସଉ, ଢିଙ୍କିରେ କୁଟୁ, ବହୁତ କଷ୍ଟ କରୁ। କିନ୍ତୁ ତୁମମାନଙ୍କ ପାଇଁ ତ ସବୁ ସୁବିଧା ହେଇଯାଇଛି।" କିନ୍ତୁ ଧୀରେ ଧୀରେ ମୁଁ ମୋ ଶାଶୁମାନଙ୍କ ଠାରୁ କିଛି କିଛି କାମ ଶିଖିଲିଣି। ଯଦି କିଛି ଅସୁବିଧା ପଡ଼ିଲା, ମୁଁ ବି ଏମିତି ଉଁସେଇକି ଖାଇପାରିବି। ଯେପରି ଆମେ ଗ୍ୟାସ୍ ମିଳୁନି, ଚୁଲି ଅଛି ବୋଲିକି, ଜାଳ ଅଛି ବୋଲିକି ଆମେ ଗାଁରେ ରହୁଛୁ, ସେଥିପାଇଁ ଆମେ ବି ଚୁଲିରେ ରୋଷେଇ କରି ଖାଇପାରୁଛୁ। ସେମିତି ସମୟ ଆସିଲେ ସବୁ ପୁରୁଣା ଜିନିଷ ହିଁ ଦରକାର ପଡ଼ିବ। ସେଥିପାଇଁ ମୁଁ ସବୁ କାମ ସହିତ ଟିକେ ଟଚ୍ ରହିଥାଏ ଆଉ ଟିକେ ଚେଷ୍ଟା କରେ ଶିଖିବା ପାଇଁ। ଆଉ ଶିଖୁ ଶିଖୁ ମୁଁ ବହୁତ ଶିଖିଗଲିଣି। ମୋତେ କିଛି ବି ଆସୁନଥିଲା, କିନ୍ତୁ ଧୀରେ ଧୀରେ ମୋ ଶାଶୁମାନେ ମୋତେ ସବୁ ଶିଖେଇ ଦେଲେଣି। ଆଉ ମୁଁ ତାଙ୍କୁ ସାହାଯ୍ୟ କରିବା ବଦଳରେ